Hello everyone, welcome and welcome back to another mini vlog. ଆଜି ଆପଣମାନଙ୍କ ସହ ଗୋଟେ ସୁନ୍ଦର କଥା ସେୟାର କରିବା ସହ ଶାଗ ବି କିଛି ତୋଳିବି। ମୁଁ 3-4 ଦିନ ହେଲାଣି ଭାବୁଛି ଶାଗ ତୋଳିଦେବି, ବଡ଼ ବଡ଼ ହେଇଗଲାଣି। କିନ୍ତୁ ଡ୍ରଇଂ କାମରେ ଯେହେତୁ ବ୍ୟସ୍ତ ଥିଲି ଆଉ ମାନେ ମାଇଣ୍ଡରେ ନାହିଁ ଶାଗ ତୋଳିବା କଥା। ଆଜି ମନେ ପଡ଼ିଲା ତ ବାହାରିଲି ଶାଗ ଯାଏଁ ତୋଳିଦିଏ। ଆପଣମାନଙ୍କ ସହ ଆଜି ବି ଗୋଟେ କଥା ସେୟାର କରିବି। ଆଉ ଆଜି ଯେଉଁ କଥାଟି ମୁଁ ଆପଣମାନଙ୍କ ସହ ସେୟାର କରିବି, ଆପଣମାନେ ସେଇଭଳିଆ ଭାବନାର ମଣିଷ ହେଇଥିବେ, ନହେଲେ ଆପଣମାନଙ୍କ ପରିବେଶ ବା ଆପଣମାନଙ୍କ ଚାରିପାଖରେ ସେମିତି କିଛି ଲୋଭି ଆଉ ନୀଚ ଚିନ୍ତାଧାରାର ଲୋକ ଥିବେ, ଯେଉଁମାନେ ଭୁଲ କରନ୍ତି, ପରେ ଭଗବାନଙ୍କୁ ଦୋଷ ଦିଅନ୍ତି କି ଭଗବାନ ଏଇଆ କଲେ, ଭଗବାନ ଆମକୁ ଏମିତିକା ଅନ୍ଧକାର ଜୀବନକୁ ଠେଲି ଦେଉଛନ୍ତି, ଭଗବାନ ଆମକୁ ଦୁଃଖ କଷ୍ଟ ଦେଉଛନ୍ତି। ସେଇଭଳିଆ ଲୋକମାନଙ୍କ ପାଇଁ ଆଜି ଏ ଭିଡ଼ିଓଟା। ଆଚ୍ଛା ଜାଣିଛନ୍ତି, ଏଇ ପୃଥିବୀ ପୃଷ୍ଠରେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆମକୁ ଶ୍ରେଷ୍ଠ ପ୍ରାଣୀ ମଧ୍ୟ କରିଛନ୍ତି। ଆଉ ଏଇ ଯେଉଁ ଶ୍ରେଷ୍ଠ ପ୍ରାଣୀର ସବୁବେଳେ ଆଶା ଆଉ ଲୋଭଟା ଥାଏ। ଆଶାରୁ ହିଁ ଲୋଭଟା ହୁଏ। ଆଜି ସିଏ ଆମ ଘର ପାଖ ଲୋକଟା ବଢ଼ି ବଢ଼ିକି ଚାଲିଛି, ତାର ଟଙ୍କା ପଇସା ହେଇଗଲା, ଆମର କାହିଁ? ଆମକୁ ଭଗବାନ କାହିଁ ଦେଲେନି? ଭଗବାନ ଯେତିକି ଦେଇଛନ୍ତି, ସେତିକିରେ ଖୁସି ହେବା ଶିଖ। ଭଗବାନ ଜାଣିଛନ୍ତି, ଏଇ ମଣିଷକୁ ଯେହେତୁ ଭଗବାନ ସୃଷ୍ଟି କରିଛନ୍ତି, ଭଗବାନ ଜାଣିଛନ୍ତି ତାକୁ ଏଇ ଟାଇମ୍ରେ ଏଇ ଜିନିଷଟା ହିଁ ଦରକାର। ଭଗବାନ ଲେଟ୍ରେ, ତମକୁ ଆଜି ଦରକାର ଅଛି, ଭଗବାନ ଲେଟ୍ରେ ଦେବେ। ଯେଉଁଟା ତମର ମଙ୍ଗଳ, ତମେ ଯେଉଁ ଭଳିଆ କର୍ମ କରିଥିବ, ସେଇଭଳିଆ ହିଁ ଫଳ ପାଇବ। ଏଇ ଯେଉଁ କୁହନ୍ତିନି କି ଯଦି ଭଲ କର୍ମ କରିବ ତ ସ୍ୱର୍ଗରେ, ଯଦି ଖରାପ କର୍ମ କରିବ ତେବେ ନର୍କରେ। ଆକ୍ଚୁଆଲିରେ କିଛି ବି ନଥାଏ ସ୍ୱର୍ଗ ମର୍ତ୍ତ୍ୟ। ସାଧାରଣତଃ ସ୍ୱର୍ଗ ଆଉ ମର୍ତ୍ତ୍ୟ ବୋଲି ଏଇଟା ହିଁ ସବୁ କିଛି। ଏଇଠି ହିଁ ନର୍କ, ଏଇଠି ହିଁ ସ୍ୱର୍ଗ। ଭଲ କର୍ମ କଲେ ସ୍ୱର୍ଗ ସୁଖ ମିଳେ ଆଉ ଖରାପ କର୍ମ କଲେ ଏଇଠି ହିଁ ନର୍କ ଯନ୍ତ୍ରଣା ସହିବାକୁ ପଡ଼େ। ଆଜି ଯେଉଁ ତମେ ମାନେ ଦୁଃଖ କଷ୍ଟରେ ନା, କେବଳ ନିଜ ପାଇଁ, ନିଜ ଲୋଭ ଆଉ ଆଶା ପାଇଁ। ଆମେ ଏମିତି ଗୋଟେ ପ୍ରାଣୀ ଯାହାକୁ ସବୁବେଳେ କିଛି ନା କିଛି ଦରକାର। ଆଜି ଯଦି ବାଇକ୍ ଅଛି, ପରକୁ ଦେଖିଲା ମାନେ ସେ କାର୍ ଚଢ଼ୁଛି, ମୁଁ କାର୍ ଚଢ଼ିବି। ସିଏ ଆଜି ଜୀବନଯାପନ କରିବା ପାଇଁ ମାନେ ଅଳ୍ପ ଧନ ଅଛି, ତମେ ଖାଇ ପିଇକି ରହିଲା ଭଳିଆ, କିନ୍ତୁ ତମେ ଚାହିଁବ ମୁଁ କିଛି ପଇସା ରଖେ। ରଖ ପଇସା, ଅସୁବିଧା ସୁବିଧା ପାଇଁ ରଖ, କିନ୍ତୁ ଏତେଟା ଲୋକଙ୍କୁ ଠକିକି ପଇସା ରଖନି କି କର୍ମ ତମକୁ ଦଣ୍ଡ ଦେବ। ସେଇଭଳିଆ କିଛି କରନି। ଆମେ ଜାଣତରେ ହଉ କି ଅଜାଣତରେ ହଉ, ସବୁବେଳେ ଏଇ ଲୋଭ ଆଉ ଆଶା ପାଇଁ ହିଁ ଦୁଃଖ ଆଉ ଅଶାନ୍ତିରେ ରହୁ। ଅଶାନ୍ତିର ଅନ୍ଧକାରକୁ ଆମେ ଅଜାଣତରେ ଟାଣି ହେଇଯାଉ, କିନ୍ତୁ ମାନେ ଭାଗ୍ୟକୁ ହିଁ ଆମେ ଦୋଷ ଦେଉ, ଭଗବାନଙ୍କୁ ହିଁ କହୁ ଦୁଃଖ କଷ୍ଟ ଆମ ଭାଗ୍ୟରେ ଲେଖିଛନ୍ତି। କିନ୍ତୁ ଭୁଲ, ନିଜ କର୍ମ ପାଇଁ ହିଁ ଆମେ ଏମିତି ଦୁଃଖ କଷ୍ଟ ଯନ୍ତ୍ରଣା ପାଉଛନ୍ତି। ଆଜ୍ଞା ହଁ, ଏଇଟା ହିଁ ହେଉଛି ସମାଜର ଅପ୍ରିୟ ସତ କଥା। ଯଦି ମୋ କଥାଟି ଆପଣମାନଙ୍କୁ ଖରାପ ଲାଗିଛି, ତେବେ ମୁଁ ହୃଦୟରୁ କ୍ଷମା ପ୍ରାର୍ଥନା କରୁଛି ଆଉ ଆଜିର ଏଇ ଭିଡ଼ିଓକୁ ଏଇଠି ରଖୁଛି।